ମତେ ଲାଗୁଛି ତମେ ପୁରାପୁରି ମତେ ଭୁଲି ଯାଇଛ। ଅବକାଶ ଦୁନିଆରେ ଅନେକ ପୁଅ ପାଇଁ ମୁଁ ଅନେକ ଥର ଶଙ୍ଖାସିନ୍ଦୁର ପିନ୍ଧି ସାରିଛି। ତାହେଲେ ସମସ୍ତେ କଣ ମୋର ହଜବେଣ୍ଡ ହେଇପାରିବେ? ତ ବର୍ତ୍ତମାନ ରାସ୍ତା ଭିତରେ ବହୁତ ଡିଷ୍ଟାନ୍ସ ଅଛି। ତମେ ବର୍ତ୍ତମାନ ସାଗରଙ୍କର ସ୍ତ୍ରୀ ଆଉ ସେ ଯେତେବେଳେ ଜାଣିବ ତମେ ମୋର ପ୍ରେମିକା ବୋଲି ହୁଏତ ସେ ତମକୁ ଡାଇଭର୍ସ କରିଦେଇପାରେ। ଆରେ ବାବା ମୁଁ ଯେତେବେଳେ ତୁମେ ମୋତେ ସିରିୟସ୍ ଚେଞ୍ଜ କରୁଛ। ତାଛଡ଼ା ସାଗର ଦାସକୁ ମୁଁ କଣ କେବେ ବିବାହ କରି ନିଜକୁ ସାଟିସ୍ଫାଇ କରିପାରିବି? ଅଭିନୟ କରୁଛି କାହିଁକି ନା ହରାମିଙ୍କ ଜିଦ୍ ପାଇଁ ମୁଁ ସେ ସାଗର ଦାସଟାକୁ ମ୍ୟାରେଜ କରୁଛି। ସାଗର ଦାସ ପରେ ଗୋଟେ କଣ ଲୋକକୁ ନେଇ କରିବେ ତାକୁ ନେଇ ମୁଁ କେବେ ସାଟିସ୍ଫାଇ ନୁହଁ। I love you, Avatar. I love you. ତମକୁ ଟିକେ ଲଜ୍ଜା ଲାଗୁନି? ସାଗର ଆରେ ତମକୁ ଟିକେ ଲଜ୍ଜା ଲାଗିବା କଥା। ସାଗର ବୋଲି ଡାକିବା ପାଇଁ ତୁମରି ପାଇଁ ମୁଁ ଆଜି ମୋ ଘର ଦ୍ୱାର କାକା ଭାଇକି ଛାଡ଼ି ମୁଁ ଆଜି ଜୀବନଟାକୁ ବର୍ବାଦ କରିଦେଇଛି। ବେଶୀ ବକିବା ଦରକାର ନାହିଁ। ତମେ କଣ କହୁଥିଲ? ଘର କୋଣରେ ଅରଣା ନାରୀ ହତ୍ୟା ଲଗାଣ ବସିଥାନ୍ତି। ସେ ସବୁ ଟ୍ରାଡିସନକୁ ମୁଁ ଜମା ପସନ୍ଦ କରେନି। ତାଛଡ଼ା ମୁଁ ଆଡଭାନ୍ସ ସୋସାଇଟି ଭିତରେ ବଢ଼ି ଅଛି। ଆଡଭାନ୍ସ ସୋସାଇଟି ମାନେ କଣ? ଏଇ ଭଳିଆ ପରପୁରୁଷଙ୍କୁ ପ୍ରେମ କରିବା। ଆଡଭାନ୍ସ ସୋସାଇଟି ମାନେ କଣ? ଓଡ଼ିଆ ଘରର ସଂସ୍କାରକୁ ଭୁଲି ପରପୁରୁଷ ସହିତ ସେକ୍ସଟାକୁ ଏନ୍ଜୟ କରିବା। ଆଉ କିଛି କହିବା ଦରକାର ନାହିଁ। ମୋ ଜୀବନଟାକୁ ବର୍ବାଦ କରିଦେଇଛି। ମୋ କାକା ଭାଇକୁ ଭୁଲି ଯାଇଛି। ମୁଁ ଆଜି ବୁଝି ପାରୁଛି ମୁଁ ଠିକ୍ ମୁଁ ଆଜି ଆମ ଘରକୁ ଚାଲିଯିବି। ତମ ଭଳି ଗୋଟେ ସ୍ତ୍ରୀ ଲୋକକୁ ନେଇ ଯେ ସ୍ୱାମୀର ଅପୁଆ କଥାକୁ ବୁଝିପାରିନି, ସ୍ୱାମୀ କଣ ଜାଣିନି, ତମ ଭଳି ଗୋଟେ ମାଂସ ଗଣ୍ଡେକି ନେଇ ମୁଁ କେବେ ବି ସଂସାର କରିପାରିବିନି। ସାଗର ସିନା ତମକୁ ଛାଡ଼ି ଚାଲିଗଲେ ହେଲେ ମୁଁ ତମକୁ ନିରାଶ କରିବି। ଏ ଜଳ ବିହୀନ ସାଗରଟାକୁ ଡାଇଭର୍ସ କରିଦିଅ। ମୁଁ ତମକୁ ମ୍ୟାରେଜ କରିନେବି। କଣ କହିଲ? ତୁମେ ନିଜ ସ୍ୱାମୀକୁ ଡାଇଭର୍ସ କରିଦେବ ପାଇଁ ତମକୁ ମ୍ୟାରେଜ କରିବି। ଚାଲିଯାଅ ଚାଲିଯାଅ ଚାଲିଯାଅ। ଚାଲିଯିବି। ଏତେ ଦିନ ଧରି ତମ ଡାଡିଙ୍କ ପାଖରେ ତା ବଦଳରେ ମୁଁ କଣ କିଛି କରିବି? ତା ମାନେ ହଉଛି ଟଙ୍କା। ଆଇ ମିନ୍ ମନି। ତମକୁ କିଣା କରି ମୁଁ ତମ ଡାଡିଙ୍କ ପାଖରୁ ସାଇଲେଣ୍ଟ କୁଲ୍ ଡାଉନ୍। ବାହାରେ ମୋ ଗାଡ଼ି ଅପେକ୍ଷା କରି ଚୁପଚାପ ପଞ୍ଜିଙ୍କ ଗାଡ଼ିରେ ବସି ଯାଅ। ମୁଁ ତମ ସାଙ୍ଗରେ ଚୁପଚାପ ମୁଁ କହିଲି ତମେ ମୋ ସାଙ୍ଗରେ ଯିବ। ମୋ
ମାଗିନି ବିଶ୍ୱାସ କରନ୍ତୁ ସାର୍। विश्वास अबे अबे बच्चों से जब कदम से व्यवहार दिखाना पड़े मुंह पूरी विश्वास नहीं देते अबे बच्चों से नजर पकड़ने दो अब इतना तो नहीं करो पकड़ने ना ले जाओ अबे अबे गुड्डा बता दो कि गलती का सोचा हो लेना अबे तब चौक से जाना तारे सारे तारा भाई दिल का प्रतिद्वंदी होती ସାର୍, ମୁଁ ଏମିତି କିଛି ବି କରିନି ଯୋଉଥିରେ ଆପଣ ମୋ ଉପରୁ ରାଗିବେ। ଆପଣ ମୋତେ କ୍ଷମା କରିଦିଅନ୍ତୁ ସାର୍। ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍। क्षमा अबे दादा क्षमा कर दे ମୁଁ ଭଗବାନ ଙ୍କ ପାଖରେ ଦୋଇ ହୋଇ ପାରିବିନି ନାଇଁ ସାର୍, ଆରେ। ନାଇଁ ସାର୍, ଏମିତି କରନ୍ତୁନି ସାର୍। ଅବକା ଖାଇଲେ ପାଇଁ ଜଳ କରିଦିଅ ଛାଡ଼ିଦିଅ ନା ଗୋଟେ ଜଳ କରିଦିଅ आम जनता मुझे